କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀରେ ଥିବା ଦେଶୀ ମଦଭାଟିରେ ରାତି 2 ବେଳେ ପ୍ରାୟ 20 ଦୁର୍ବୃତ୍ତ ପଶି କମାଣ୍ଡର ଗାଡ଼ି, ମଟର ସାଇକେଲ ଓ ଜେନେରେଟରକୁ ଜାଳିଦେବା ସହ ଭାଟି ମାଲିକଙ୍କୁ ଧମକ ଚମକ ଦେଇଥିବା ଜଣାପଡ଼ିଛି। ତେବେ ଯିବା ପୂର୍ବରୁ ସେଠାରେ ଟାଙ୍ଗିଥିବା ଲାଲ ରଙ୍ଗର ବ୍ୟାନରରେ ଥିବା ଲେଖାରେ ମାଓ ଓ ସଂଗଠନର ନାଁ ନଥିବା ଯୋଗୁଁ ଏହା ମାଓବାଦୀ ନା ଅନ୍ୟ କାହାର କାର୍ଯ୍ୟ ତାହା ସନ୍ଦେହ ଘେରରେ ରହିଛି। ପୋଲିସ ଏ ସମ୍ପର୍କରେ ତନାଘନା କରୁଥିବା ବେଳେ ଗାଁରେ ଏହି ଘଟଣାଟି ଆତଙ୍କ ସୃଷ୍ଟି କରିଛି। କୋରାପୁଟରୁ ଦେବାଶ୍ରୀତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।